ରାଜ୍ୟର ଦକ୍ଷିଣ ଉପାନ୍ତ ମାଲକାନଗିରି ଜିଲ୍ଲା। ନଦୀ, ପାହାଡ଼, ପର୍ବତ ଘେରା ଏହି ଅଞ୍ଚଳ ଅନେକ କାରଣ ପାଇଁ ଚର୍ଚ୍ଚିତ। ଆର୍ଥିକ ଓ ସାମାଜିକ କ୍ଷେତ୍ର ସହ ଏହି ଜିଲ୍ଲାଟି ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ଦିଗରେ ଅପେକ୍ଷାକୃତ ପଛୁଆ। ସେଥିଲାଗି ବିଗତ ବର୍ଷଗୁଡ଼ିକରେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇ ଚର୍ଚ୍ଚାରେ ରହିଆସିଛି। ଜାପାନୀ ଏନ୍ସେଫାଲାଇଟିସ୍, ମ୍ୟାଲେରିଆ, ଡେଙ୍ଗୁ ଦ୍ୱାରା ପ୍ରଭାବିତ ରହିଥିଲା ଏହି ଜିଲ୍ଲା। ମ୍ୟାଲେରିଆ ରୋଗ ଏବଂ ଏହାର ପ୍ରଭାବ ଦୃଷ୍ଟିରୁ ପ୍ରଥମ ସ୍ଥାନରେ ରହିଥିଲା ମାଲକାନଗିରି ଜିଲ୍ଲା। ହେଲେ ଏହାର ନିରାକରଣ ଦିଗରେ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଛି ଏହି ଜିଲ୍ଲା। ମ୍ୟାଲେରିଆ ଇରାଡିକେସନ୍ ପାଇଁ ଆମର ତ ଦମନ ଆକ୍ଟିଭିଟିସ୍ ଚାଲିଛି ଦମନ ପ୍ରୋଗ୍ରାମରେ। ସେ ଭିତରେ ତା ଗୋଟେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେଉଁ ଏଲ୍ ଏଲ୍ ଏନ୍ ଡିଷ୍ଟ୍ରିବ୍ୟୁସନ୍ ହେଉଛି ଆମର। ଏବେ ବର୍ତ୍ତମାନ ଏଲ୍ ଏଲ୍ ଏନ୍ ଡିଷ୍ଟ୍ରିବ୍ୟୁସନ୍ ପେରିଫେରିରେ ସରିଲାଣି, ବର୍ତ୍ତମାନ ଆର୍ବାନରେ ଚାଲିଛି, ସେଇଟା ବି ସରି ଆସିଲାଣି। ଆମ ଜିଲ୍ଲାର କୁଡ଼ୁମୁଲଗୁମା ଆଉ ଖଇରପୁଟ ଏବଂ କାଲିମେଳା, ଏଇ ତିନିଟା ବ୍ଲକ୍ ଆମର 60% ମ୍ୟାଲେରିଆ ପ୍ରାୟ ଆମକୁ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି। ମ୍ୟାଲେରିଆ ଡିଜିଜ୍ଟା 60% କଣ୍ଟ୍ରିବ୍ୟୁଟ୍ କରୁଛନ୍ତି। ଆଉ ଆମେ ମ୍ୟାଲେରିଆକୁ କମେଇବା ପାଇଁ ଆମର ସବୁ ଆଶା, ଅଙ୍ଗନବାଡ଼ି ମାନେ ପ୍ରତି ଘର ଘର ବୁଲି ମଶାରୀ ଟାଙ୍ଗି, ଏଲ୍ ଏନ୍ ଏନ୍ ମଶାରୀ ଟାଙ୍ଗିବା ପାଇଁ ଲୋକମାନଙ୍କୁ ବୁଝାଉଛନ୍ତି। ଜିଲ୍ଲାର କେତେକ ଅଞ୍ଚଳ ଅଧିକ ମ୍ୟାଲେରିଆ ପ୍ରବଣ। ମ୍ୟାଲେରିଆ ସମ୍ପର୍କିତ ସଚେତନତା ସହ ଔଷଧ ବୁଡ଼ା ଉପଚାରିତ ମଶାରୀର ବ୍ୟବହାରକୁ ଗୁରୁତ୍ୱ ଦିଆଯାଇଛି। ଏଥିଲାଗି ପ୍ରସ୍ତୁତ ହୋଇଛି ଚୂଡ଼ାନ୍ତ ରୂପରେଖ। ସମତଳ, ଦୁର୍ଗମ ଓ ଅପହଞ୍ଚ ସ୍ଥାନରେ ପହଞ୍ଚିବ ମଶାରୀ। ସଚେତନ ହେବେ ଲୋକେ ଆଉ ହରାଇବେ ମ୍ୟାଲେରିଆକୁ। ସେହି ଦିଗରେ ଉଦ୍ୟମ କରି ଲୋକଙ୍କ ପାଖରେ ପହଞ୍ଚିଛି ମଶାବାହିତ ରୋଗ ନିରାକରଣ ବିଭାଗ। ସରକାର ଆମକୁ 4,15,993 ମସ୍କିଟୋ ନେଟ୍, ଏଲ୍ ଏଲ୍ ଏନ୍ ଯେଉଁଟା କହୁଛୁ ଆମେ, ଦୀର୍ଘସ୍ଥାୟୀ କୀଟନାଶକ ଉପଚାରିତ ମଶାରୀ ଦେଇଥିଲେ। ତ ତାକୁ ଆମେ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ପ୍ରଥମେ ସର୍ଭେ କରାହେଲା। ଏପ୍ରିଲ 2024ରେ ଆମେ ସର୍ଭେ କଲୁ, ଆଶା, ଅଙ୍ଗନବାଡ଼ି ସର୍ଭେ କଲେ। ତାପରେ ପୁଣି ଆମେ ପ୍ଲାନ୍ କଲୁ, ଡିଷ୍ଟ୍ରିବ୍ୟୁସନ୍ ପ୍ଲାନ୍ କଲୁ, ଟ୍ରାନ୍ସପୋର୍ଟେସନ୍ ପ୍ଲାନ୍ କଲୁ, କେଉଁ ଜାଗାରେ କେଉଁଠି ଡିଷ୍ଟ୍ରିବ୍ୟୁସନ୍ ହେବ, କେଉଁ ତାରିଖରେ ହେବ, ଡିଟେଲ୍ସ ଆମେ ପ୍ଲାନ୍ କଲୁ। ପ୍ଲାନ୍ କରି ସାରିବା ପରେ ତାକୁ ଆମେ ଲୋକଙ୍କୁ ଡିଷ୍ଟ୍ରିବ୍ୟୁଟ୍ କଲୁ। ଏଥିଲାଗି ଜିଲ୍ଲା ସ୍ତରରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମଶାରୀ ବଣ୍ଟନ ଓ ବ୍ୟବହାର ଲାଗି ଉତ୍ସାହିତ କରିଛନ୍ତି ଲୋକପ୍ରତିନିଧି, ସରକାରୀ ଅଧିକାରୀ ଓ ତୃଣମୂଳ ସ୍ତରର ସ୍ୱାସ୍ଥ୍ୟକର୍ମୀ। ପଥପ୍ରାନ୍ତ ନାଟକ ଓ ନିଧିରଥ ଜିଲ୍ଲାର କୋଣ ଅନୁକୋଣରେ ପହଞ୍ଚିଛି। ମ୍ୟାଲେରିଆ ମୁକ୍ତ ହେବ ମାଲକାନଗିରି ଜିଲ୍ଲା, ଏଥିଲାଗି କୀଟନାଶକ ଉପଚାରିତ ମଶାରୀ ବ୍ୟବହାର ହିଁ ଆବଶ୍ୟକ। ଚଳିତ ବର୍ଷ ଜିଲ୍ଲାରେ 4 ଲକ୍ଷରୁ ଅଧିକ ମଶାରୀ ବଣ୍ଟନ ହୋଇଛି। କୌଣସି ପରିବାର ଯେପରି ଏଥିରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ସଜାଗ ରହିଛି ସ୍ୱାସ୍ଥ୍ୟ ବିଭାଗ। ଆମେ ଗାଁ ଗହଳିରେ ମଧ୍ୟ ଲୋକଙ୍କ ପାଖରେ କିଭଳି ଏଇ ଖବର ପହଞ୍ଚି ପାରିବ, ଲୋକ ସଚେତନ ହୋଇପାରିବେ, ମଶାରୀ ବ୍ୟବହାର କରିବେ, ଯାହାଦ୍ୱାରା କି ସେମାନଙ୍କୁ ମ୍ୟାଲେରିଆ ରୋଗ ହେବ ନାହିଁ, ତେଣୁକରି ଆମେ ସେମାନଙ୍କୁ ସଚେତନ କରିଛୁ ଗଣମାଧ୍ୟମରେ, ଗଣମାଧ୍ୟମ ଜରିଆରେ। ଆମର ଗାଁ କଲ୍ୟାଣ ମିଟିଂ ହେଉଛି 3 ଦିନ ଆଗରୁ କରାହେଲା। ତାରିଖ ଆମର ସବୁ କରାଗଲା, କେଉଁ ଗାଁରେ କେବେ ବଣ୍ଟନ କରାଯିବ। ତାପରେ ଆମର ଦିଆହେଇଛି ସୂଚନା ପତ୍ର ପ୍ରତି ଗାଁରେ। 2 ଦିନ ଆଗରୁ ଆମର ସବୁ ସୂଚନା ପତ୍ର ବଣ୍ଟା ହେଲା। କେଉଁ ଗାଁରେ କେତେ ମଶାରୀ ଯିବ ପୁଣି କରାହେଲା। କରିବା ପରେ ଆମର ମଶାରୀ ବଣ୍ଟନ ଯେଉଁ ତାରିଖରେ ଯେଉଁଠି ଥିଲା, ସେଇଠି ଦିଆଗଲା। କେବଳ ବଣ୍ଟନ ନୁହେଁ, ଏହାର ସଠିକ୍ ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଇଛି। କ'ଣ କରିବେ, କ'ଣ ନ କରିବେ, ସେଥିପ୍ରତି ସଚେତନ କରାଯାଉଛି। ଏହାଦ୍ୱାରା ମ୍ୟାଲେରିଆ ଆକ୍ରାନ୍ତ ନ ହେବାରେ ସହାୟକ ହୋଇଛି ମଶାରୀ ବଣ୍ଟନ କାର୍ଯ୍ୟକ୍ରମ। ସେହିପରି ପ୍ରତି ସନ୍ଧ୍ୟାରେ ଘଣ୍ଟି ବଜା କାର୍ଯ୍ୟକ୍ରମ ଦ୍ୱାରା ବି ଅଧିକ ଲୋକ ସଚେତନ ହୋଇପାରିଛନ୍ତି। ଗ୍ରାମାଞ୍ଚଳରେ ଏହାର ପ୍ରଭାବ ବି ବେଶ୍ ବଢ଼ିପାରିଛି। ଦ୍ୱାରା ଆମେମାନେ ଡେଙ୍ଗୁ ମ୍ୟାଲେରିଆରୁ ରକ୍ଷା ପାଇବୁ। ମଶାରୀ ୟୁଜ୍ କେମିତି କରିବେ, ମଶାରୀ ଘରେ ନେଲା ପରେ 24 ଘଣ୍ଟା ତାଙ୍କେ ଖୋଲିକି ରଖିଲା ପରେ ନେକ୍ସଟ ଦିନଠୁ ତାଙ୍କେ ୟୁଜ୍ କରିବେ ବୋଲି ତାଙ୍କୁ କୁହାଗଲା। ତାପରେ ସେ ମଶାରୀ ଡେଲି ଶୋଇବା ବେଳକୁ ଆଉ ସନ୍ଧ୍ୟା ସମୟରେ ଯଦି ଛୁଆମାନେ ଶୋଇପଡ଼ିବେ, ତାଙ୍କୁ ବି ସାଙ୍ଗେ ସାଙ୍ଗେ ମଶାରୀ ଟାଙ୍ଗି ଦେବୁ ବୋଲିକି ତାଙ୍କୁ ବୁଝା ହେଲା। ଆମେ ଘର ଘର ଆସିକି ସବୁ ଗାଁରେ ସମସ୍ତ ମିଶିକି ମିଟିଂ କରାହେଉଛି ଯେ ସମସ୍ତେ ଯେମିତି ଘରର ଆଖପାଖ ପରିଷ୍କାର ପରିଚ୍ଛନ୍ନତା ରହିବେ। ଓ ନିଜ ଘର ଚାରିପଟେ ପାଣି ଜମିବାକୁ ଦେବୁ ନାହିଁ, ସେ ସେସବୁ ବିଷୟରେ ସମସ୍ତଙ୍କୁ କୁହାହେଉଛି। ସନ୍ଧ୍ୟାବେଳେ ବି ମାଇକିଂ କରୁଛୁ, ଘଣ୍ଟି ବଢ଼େଇକି ପିଟିକିରି ବି ସେମାନଙ୍କୁ ସଚେତନ କରୁଛୁ ଯେ ସମସ୍ତେ ମଶାରୀ ବାନ୍ଧ ଶୁଅ, ସଚେତନ ହୁଅ। ମଶାରୀ ବାନ୍ଧିବା ଦ୍ୱାରା ଆମର ବହୁତ ଉପକାର ହେଉଛି। ଏସବୁ କାମରେ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ଜିଲ୍ଲାର 351ଟି ଏସ୍ଏଚ୍ଜି ଚିହ୍ନଟ କରାଯାଇଛି। ସେମାନଙ୍କୁ ପ୍ରଶିକ୍ଷଣ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ରୋଗୀ ଚିହ୍ନଟରୁ ଆରମ୍ଭ କରି ସେମାନଙ୍କ ପ୍ରତିଟି କାର୍ଯ୍ୟ ପ୍ରତି ଦୃଷ୍ଟି ରଖିଥାନ୍ତି ଏହାର ସଦସ୍ୟମାନେ। ରାପିଡ୍ ଟେଷ୍ଟିଂ ଦ୍ୱାରା ମ୍ୟାଲେରିଆ ଆକ୍ରାନ୍ତ ଚିହ୍ନଟ ହୋଇଥାନ୍ତି, ଆଉ ଚିହ୍ନଟ ପରେ ତା ପ୍ରତି ସତର୍କ ଦୃଷ୍ଟି ରଖିଥାନ୍ତି ଏହି ମାଆମାନେ। ଏହାଦ୍ୱାରା ସେମାନଙ୍କୁ ଆର୍ଥିକ ସହାୟତା ତ ମିଳିଛି, ଏହାସହ ନିଜ ଅଞ୍ଚଳରେ ମ୍ୟାଲେରିଆ ନିରାକରଣରେ ବି ଏକ ଅଗ୍ରଣୀ ଭୂମିକା ନେଇଛନ୍ତି ମାଆମାନେ। ମଶାରୀ ଟାଙ୍ଗିକିନା ଶୋଇବା, ତାପରେ ଆଶା ଦିଦି ପାଖକୁ ଯିବା, ରକ୍ତ ପରୀକ୍ଷା କରିବା, ଏଇସବୁ ଆମେ ଆଶା ଦିଦି ପାଖକୁ ଯାଇକିନା ସମସ୍ତ ବୁଝିବା, ସେଇ ରୋଗରୁ ଆମେ ରକ୍ଷା ପାଇବା। ସମସ୍ତ ଗ୍ରାମବାସୀମାନେ ଜ୍ୱର ହେବା କ୍ଷଣି ତୁରନ୍ତ ଆଶା ଦିଦିଙ୍କ ପାଖରେ ରକ୍ତ ପରୀକ୍ଷା କରାଇ ନେବେ। ଦ୍ୱିତୀୟ କଥା, ଦିଆଯାଇଥିବା ମଶାରୀକୁ ଆପଣ ସମ୍ପୂର୍ଣ୍ଣ ରୂପେ ବ୍ୟବହାର କରିବେ, ତାର ସଦୁପଯୋଗ କରିବେ। ଖରାରେ ଶୁଖାଇବେ ନାହିଁ କିମ୍ବା ଗରମ ପାଣିରେ ଧୋଇବେ ନାହିଁ। ତାକୁ ସାଦା ପାଣି ଆଉ ଛାଇରେ ଶୁଖାଇବେ। ସାଦା ପାଣିରେ ଧୋଇ ଛାଇରେ ଶୁଖାଇବେ ଆଉ ନିଜ ପରିବେଶ ପରିଷ୍କାର ରଖିବେ। ଆପଣ ଜାଣିବା ସହିତ ଏହା ଲୋକଙ୍କୁ ଏ ବାର୍ତ୍ତାଟି ଜଣାଇବେ। ଆମେ ଜିଲ୍ଲାରେ 351 ଏସ୍ଏଚ୍ଜି, ଯେଉଁଠିକି ମ୍ୟାଲେରିଆ ପ୍ରବଣ ଅଛି, ସେଇ ଏରିଆର ଏସ୍ଏଚ୍ଜିକୁ ଆମେ ଟ୍ରେନିଂ ଦେଇଛୁ। ସେମାନେ ଗୋଟେ ମାସରେ ଦୁଇଟା ଆକ୍ଟିଭିଟି କରୁଛନ୍ତି। ତାଙ୍କୁ ସେଥିପାଇଁ ଆମେ ତାଙ୍କର ପ୍ରୋତ୍ସାହନ ରାଶି ଦେଉଛୁ ₹500, ଆଉ ତା ସହିତ ₹1000 per month benefit money ଦିଆହେଉଛି। ମାଲକାନଗିରି ଜିଲ୍ଲାର ଭୌଗୋଳିକ ସ୍ଥିତି କିଛିଟା ଅଲଗା। ଏଠାରେ ରହିଛି ବିଶାଳ ଜଳଭଣ୍ଡାର। ପାହାଡ଼ ପର୍ବତ ଭରା ଏହି ଜିଲ୍ଲା, ନଦୀ ଉପତ୍ୟକାରେ ପୂର୍ଣ୍ଣ ଏହି ଜିଲ୍ଲାର ଦୁର୍ଗମ ଅଞ୍ଚଳ କିଛି କମ୍ ନୁହେଁ। ପ୍ରାଚୀନ ବଣ୍ଡା ଅଧିବାସୀଙ୍କ ବଣ୍ଡାଘାଟି ଅଞ୍ଚଳରେ ସରକାରଙ୍କ ଦୁର୍ଗମ ଅଞ୍ଚଳ ମ୍ୟାଲେରିଆ ନିରାକରଣ ଦମନ କାର୍ଯ୍ୟକ୍ରମ ଜାରି ରହିଛି। ମ୍ୟାଲେରିଆ ମୁକ୍ତ କରିବା ଲାଗି ଏସବୁ ଅଞ୍ଚଳରେ ମଶାରୀ ବଣ୍ଟନକୁ ଗୁରୁତ୍ୱ ଦିଆଯାଇଛି। ସେହିପରି ଦମନ କ୍ୟାମ୍ପ ମାଧ୍ୟମରେ ରୋଗୀଙ୍କ ପରୀକ୍ଷଣ ଓ ଚିହ୍ନଟ କରାଯାଉଛି। ଶିଶୁଠାରୁ ବୟସ୍କଙ୍କ ବିଭିନ୍ନ ଆବଶ୍ୟକ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଇଥାଏ। ଏହାସହ ଗ୍ରାମଗୁଡ଼ିକରେ ଡିଡିଟି ସିଞ୍ଚନ ଦ୍ୱାରା ମ୍ୟାଲେରିଆ ମୁକ୍ତ କରିବାକୁ ପ୍ରୟାସ ଜାରି ରହିଛି। ସର୍ବପ୍ରଥମେ ମ୍ୟାଲେରିଆରୁ ରକ୍ଷା ପାଇବାକୁ ହେଲେ ମଶାରୀ ପ୍ରତ୍ୟେକ ଦିନ ଟାଙ୍ଗିକି ଶୋଇବାର ଅଛି। ତାକୁ ଯଦି ମଇଳା ହେଇଗଲା ମଶାରୀ, ତାକୁ ହାଲକା ପାଣିରେ ଧୋଇବାର ଅଛି। ସାବୁନ ଫାବୁନ ଡିଟରଜେଣ୍ଟ କିଛି ଧୋଇବାର ନାହିଁ କି କାଚିକି ଧୋଇବାର ନାହିଁ। ତୃତୀୟ କଥା ହେଲା, ଯଦି ଜ୍ୱର ହେଲା ତାହେଲେ ଆମର ପ୍ରତ୍ୟେକ ଗାଁରେ ଆଶା ଦିଦି ଅଛନ୍ତି, ତାଙ୍କ ପାଖରେ ଯାଇ ରକ୍ତ ପରୀକ୍ଷା କରାଇବେ। ଯଦି ମ୍ୟାଲେରିଆ ସେଥିରୁ ଜଣାପଡ଼ିଲା, ସମ୍ପୂର୍ଣ୍ଣ ମାତ୍ରାରେ ଔଷଧ ସେବନ କଲେ ନିଶ୍ଚିତ ମ୍ୟାଲେରିଆରୁ ଦୂର ହେଇଯିବ। ଦମନ ହେଉଛି ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଆମର ବର୍ଷରେ 2 ଥର ହୁଏ। ଏଇ ଦମନରେ ଆମେ ହେଉଛି ଫାଷ୍ଟ ହେଉଛି 0ରୁ 5 ବର୍ଷ ଯିଏ ଛୁଆ, ତାର ହେଉଛି ଓଜନ ନେଉଛୁ, ମୁଆକ୍ କରୁ, ତାର ହାଇଟ୍, ୱେଟ୍, ମୁଆକ୍, ହିମୋଗ୍ଲୋବିନ୍, ତାପରେ ଆରଡିକେ କରାହେଉଛି। ଘର ଘର ବୁଲୁଛୁ ସାର୍। କାହାର ଜ୍ୱର ହେଇଥିଲେ ବ୍ଲଡ଼ ଟେଷ୍ଟ କରୁଛୁ, ଆରଡିକେ କରୁଛୁ, ସିଲାଇଟ୍ ବି କରୁଛୁ। ଯାହାର ପଜିଟିଭ୍ ବାହାରିଲେ ନିଜେ ଆମେ ନିଜେ ସାମ୍ନାରେ ମେଡ଼ିସିନ ଖୁଆଇଛୁ। ତାର କେତେ ଦିନ ଡୋଜ୍ ସରିବା ପର୍ଯ୍ୟନ୍ତ ରୋଗୀ ପାଖରେ ଯାଇକରି ପହଞ୍ଚିକରି ନିଜେ ଖୁଆଇକରି ଆସୁଛୁ ସାର୍। ଆମେ ଗାଁରେ ଡିଡିଟି ସ୍ପ୍ରେ କରୁଛୁ, କାହିଁକି ନା ଏଇଟା ଆଡଲ୍ଟ ମସ୍କିଟୋକୁ ମାରିବା ପାଇଁ ବୋଲି ଡିଡିଟି ସ୍ପ୍ରେ କରାଯାଏ। ଆଉ ତା ସହିତ ଆଲଫା ସାଇପ୍ରୋମେଥିନ୍ ଏମାନେ ଆସିছে ଏବେ ନୂଆରେ, ଆଲଫା ସାଇପ୍ରୋମେଥିନ୍ ସ୍ପ୍ରେ ଚାଲିଛି। ଆଲଫା ସାଇପ୍ରୋମେଥିନ୍ ଆମେ 10 ଲିଟର ପାଣିରେ 250 ମିଲିଗ୍ରାମ ମିଶାଉଛୁ। ମିଶାଇକି ତାକୁ ଆମେ ଘର ମାନେ ଘର ଭିତରେ ସ୍ପ୍ରେ କରୁଛୁ। ଆଉ ଯେଉଁ ଜାଗା ଘର ବାହାରର ଯେଉଁ ଛପର ରହୁଛି, ବାହାରକୁ ଛାଇ ହେଇକି ରହୁଛି, ସେଇ ଜାଗାରେ ମଧ୍ୟ ଆମେ ସ୍ପ୍ରେ କରୁଛୁ। କୀଟନାଶକ ଉପଚାରିତ ମଶାରୀ ବ୍ୟବହାର ନେଇ ଜିଲ୍ଲାର ସମସ୍ତେ ସଚେତନ ହେବା ଆବଶ୍ୟକ। ଏଥିଲାଗି ଜିଲ୍ଲା ପ୍ରଶାସନର ବିଭିନ୍ନ ବିଭାଗ ଆଗ୍ରହ ଦେଖାଇଛନ୍ତି। ବ୍ଲକ ପ୍ରଶାସନ ହେଉ କି ପୋଲିସ ପ୍ରଶାସନ, ସେମାନଙ୍କ କର୍ମଚାରୀମାନଙ୍କୁ ଏହାର ଗୁରୁତ୍ୱ ବୁଝାଇବା ଲାଗି ବିଭିନ୍ନ ପଦକ୍ଷେପ ନିଆଯାଇଛି। ସେମାନେ ସଚେତନ ହୋଇଛନ୍ତି, ଅନ୍ୟମାନଙ୍କୁ ବି ମଶାରୀ ବ୍ୟବହାର ବିଷୟରେ ଜଣାଇଛନ୍ତି। ଆଶା ଓ ଅଙ୍ଗନବାଡ଼ି କର୍ମୀମାନେ ଏଥିରେ ପ୍ରମୁଖ ଭୂମିକା ନେଇଛନ୍ତି। ପ୍ରତି ଘର ବୁଲି ସଚେତନ ଓ ସେବା ପ୍ରଦାନ କରୁଛନ୍ତି। ପ୍ରତି ପ୍ରତିଦିନ ଘର ଘର ବୁଲୁଛି, ତାଙ୍କ ଘରେ ଯାଇକି ଘର ଘର ବୁଲୁଛି। କାହାର ଜ୍ୱର, କାହାର ଥଣ୍ଡା, କାହାର ଟିବି, କାହାର ଇଏ ଯେଉଁ ପ୍ରେଗନେଣ୍ଟ ମା ଆଉ ଯାହାର ଛୁଆ ଅଛି, ସେ ଛୁଆମାନଙ୍କୁ ଯେଉଁ ଥଣ୍ଡା, ଖାସ, ଜ୍ୱର ହେଉଥିବ, HBNC, HBYC ଏ ବିଷୟରେ ବୁଲିବା ପାଇଁ ପ୍ରତିଦିନ ଘର ଘର ବୁଲୁଛି। ବର୍ତ୍ତମାନ ଆମର ମ୍ୟାଲେରିଆର ନିରାକରଣ ପାଇଁ ଆମର ଯେଉଁ ନେଟ୍ ଗୁଡ଼ାକ ଦିଆହେଉଛି, ଆକ୍ଚୁଆଲି ଆମର 4,15,000 ନେଟ୍ ଡିଷ୍ଟ୍ରିବ୍ୟୁସନ୍ କରିବାର ଟାର୍ଗେଟ୍ ଅଛି। ସେଥିରେ ଆମେ SHG ମାଆମାନଙ୍କୁ ବି ଇନଭଲ୍ଭ କରାହେଇଛି। ଆମର ଯେତେ ଅଙ୍ଗନବାଡ଼ି ୱାର୍କର୍ସ ମାନେ ସେଥିରେ ସହଯୋଗ କରୁଛନ୍ତି। ଆମ ବ୍ଲକରେ ମଶାରୀ ଯେଉଁ ଏଲ୍ ମସ୍କିଟୋ ନେଟ୍ ଅଛି, ସେଇଟା ଡିଷ୍ଟ୍ରିବ୍ୟୁସନ୍ ଚାଲିଛି। ଆମେ block level task force committee 3 ମାସକୁ ଥରେ ଆମେ ମିଟିଂ କରାଯାଉଛି। ଆଉ ଆମର ପୁଲିସ କର୍ମଚାରୀ ଯେତେ ଅଛନ୍ତି, ଆମର ଅଫିସରରୁ ନେଇକରି ଆମ ହୋମଗାର୍ଡ଼ ପର୍ଯ୍ୟନ୍ତ, ସମସ୍ତଙ୍କୁ ଆମେ ସଚେତନ କରି ମୁଁ କହିଦେଇଥିଲି ପର୍ସନାଲି ଯେ ସେମାନେ ମଶାରୀ କେମିତି ଗାଁ ଗଣ୍ଡାରେ ବ୍ୟବହାର କରିବେ ଆଉ ଠିକରେ ବ୍ୟବହାର କରୁଛନ୍ତି ନା ତାର ଦେଖିବା ପାଇଁ। ଆମର ଏଠି ଟାସ୍କ ଫୋର୍ସ ମିଟିଂ କରାହେଇଛି। ସେଥିରେ ସବୁ ଲାଇନ୍ ଡିପାର୍ଟମେଣ୍ଟର ଲୋକ, ପ୍ରତି 3 ମାସକୁ ଥରେ ଲେଖା ଟାସ୍କ ଫୋର୍ସ ମିଟିଂ କରାଯାଏ ଏବଂ ସମସ୍ତେ ନିଜ ଆଡ଼ୁ ଇଚ୍ଛା ପ୍ରକାଶ କରି ଆମ ସହିତ ତାଙ୍କର ସାହାଯ୍ୟର ହାତ ବଢ଼େଇଛନ୍ତି। ଆମର ଏଲ୍ଏଲ୍ଆଇଏନ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଆମର ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ସହଯୋଗରେ ଆମେ ଗୋଟେ ଟାସ୍କ ଫୋର୍ସ ମିଟିଂ ଗଠନ କରିଥିଲୁ। ସେମାନଙ୍କର ର ଡିସିସନ୍ ଆଉ ସଜେସନ୍ ପରେ ଆମେ ଆକ୍ସନ୍ ପ୍ଲାନ୍ ନେଇ କରିଥିଲୁ। ଆକ୍ସନ୍ ପ୍ଲାନ୍ର 7 ଦିନ ଭିତରେ ଆମର ଏଲ୍ଏଲ୍ଆଇଏନ୍ ଡିଷ୍ଟ୍ରିବ୍ୟୁସନ୍ ଆମେ ବହୁତ ସଫଳତା ଭାବେ ଡିଷ୍ଟ୍ରିବ୍ୟୁଟ୍ କରିବାକୁ ଯାଉଛୁ, କରିବି ଅଧା କରିସାରିଛୁ। ଏହି ଜିଲ୍ଲାର ଆବାସିକ ବିଦ୍ୟାଳୟରେ ରହୁଥିବା ଛାତ୍ରଛାତ୍ରୀଙ୍କୁ ମ୍ୟାଲେରିଆଠାରୁ ଦୂରେଇ ରଖିବାକୁ ବିଭାଗ ନେଇଛି ପଦକ୍ଷେପ। ବଣ୍ଟନ ହୋଇଛି ମଶାରୀ, ସଚେତନ ହୋଇଛନ୍ତି ସେମାନେ। ମଶାରୀ ଟାଙ୍ଗି ଶୋଇବାକୁ ଦିଆଯାଉଛି ପରାମର୍ଶ। ଆମ ବିଦ୍ୟାଳୟ ପ୍ରାର୍ଥନା ସଭାରେ ବି ଆମକୁ ଶିଖାଉଛନ୍ତି ଯେ କେମିତି ମଶାରୀ ବାନ୍ଧିବା କି ନାହିଁ। ମାନେ ମଶାରୀ ନ ବାନ୍ଧିଲେ ମ୍ୟାଲେରିଆ ରୋଗ, ଜାପାନୀ ରୋଗ ଏସବୁ ହୁଏ। ଏଥିପାଇଁ ଆମେ ମଶାରୀ ଟାଙ୍ଗୁଛୁ। ଆମ ବିଦ୍ୟାଳୟର ମଧ୍ୟ କାନ୍ଥରେ ଆମେ ମାରିଛୁ, ସାଇନ୍ ବୋର୍ଡ଼ ମାରିଛୁ ଏବଂ ପିଲାମାନେ ସେଠି ତ ସଚେତନ ହେଉଛନ୍ତି। ପିଲାଙ୍କୁ ମଧ୍ୟ କ୍ଲାସ୍ରେ ସବୁ ଆମ ପ୍ରଧାନ ଶିକ୍ଷକଙ୍କର ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଏ ମ୍ୟାଲେରିଆ, ଡେଙ୍ଗୁ, ଜାପାନୀ ଏନସେଫାଲାଇଟିସ୍ ଏ ବାବଦରେ ପିଲାମାନଙ୍କୁ ସବୁ କାର୍ଯ୍ୟକ୍ରମ କରାଉଛନ୍ତି ଏବଂ ଏକ୍ସଟ୍ରା କ୍ଲାସ୍ ମଧ୍ୟ ନେଇକି ଛୁଆମାନଙ୍କୁ ଏ ବାବଦରେ ସଚେତନ କରୁଛନ୍ତି। ମାଲକାନଗିରି ଜିଲ୍ଲାରେ ଆଜି ମଶାରୀ ମିଳୁଛି ଏବଂ ମଶାରୀ ନେଇକରି ପିଲାମାନେ ବ୍ୟବହାର କରିବେ। ବ୍ୟବହାର କରିବା ଦ୍ୱାରା ଯେମିତି ହେଲେ ମ୍ୟାଲେରିଆ ତାଙ୍କ ସେମାନଙ୍କୁ କମ୍ ହେବ। ମିସ୍ ଆଉଟ୍ ନ ହେବା ପାଇଁ ପ୍ରତି ଘରକୁ ଘର ଯାହା ସର୍ଭେ କରାଯାଇଥାଏ, ଆଉ କିଏ ରହିଛନ୍ତି, ରହିନାହାନ୍ତି, ଆଉ ଯଦି ମନେକର ପଛରେ ଆସୁଛନ୍ତି ମଧ୍ୟ, ସେମାନଙ୍କ ପାଇଁ ମଧ୍ୟ ସବୁ ମଶାରୀରେ ସେଠି ନମ୍ବର ବି ଲେଖା ହେଇଛି, ହାଉସ୍ ହୋଲ୍ଡ ମଧ୍ୟ ଲେଖା ହେଇଛି। ତ ସେ ଅନୁସାରେ ସେଗୁଡ଼ାକ ଦେଖାଯାଏ, ଯାହାଦ୍ୱାରା କି କୌଣସି ବେନିଫିସିଆରୀ ଏମିତି ଛାଡ଼ି ନଯାଆନ୍ତି। ମ୍ୟାଲେରିଆ, ଡେଙ୍ଗୁ, ଜାପାନୀ ଏନସେଫାଲାଇଟିସ୍ ଓ ଅନ୍ୟ ମଶାଜନିତ ରୋଗ ଦ୍ୱାରା ଏହି ଜିଲ୍ଲାବାସୀ ଆକ୍ରାନ୍ତ ଥିଲେ। 2020 ମସିହା ଏପିଆଇ ସୂଚକାଙ୍କ 11 ରହିଥିବା ବେଳେ 2024ରେ ଏହା 6କୁ ହ୍ରାସ ପାଇଛି। ଦମନ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରାୟ 85,000 ଲୋକଙ୍କ ପରୀକ୍ଷଣ କରାଯାଇଛି। ଏସବୁ ପ୍ରଭାବ ପକାଇଛି ମ୍ୟାଲେରିଆ ରୋଗ ଉପରେ। 2024 ମସିହାର ତଥ୍ୟ ଅନୁସାରେ ମ୍ୟାଲେରିଆ ରୋଗୀଙ୍କ ସଂଖ୍ୟାରେ 42% ହ୍ରାସ ପାଇଛି। ଜିଲ୍ଲା ପ୍ରଶାସନର ସାମୂହିକ ପ୍ରୟାସ ଫଳରେ ଏହି ପରିବର୍ତ୍ତନ ହୋଇପାରିଛି। ଆଜି ପର୍ଯ୍ୟନ୍ତ ଜିଲ୍ଲାରେ ଏଇ ସିଜନରେ ଆରାଉଣ୍ଡ 85,000 ଲୋକଙ୍କର ସ୍କ୍ରିନିଂ ହେଇଛି, ଯେଉଁଟାକି ଆସିମ୍ପଟୋମାଟିକ୍ କେସେସ୍ ଥିଲା। ତ ଆମେ ଆଶା କରୁଛୁ କି ଏ ଯେଉଁ ଏଲ୍ ଏଲ୍ I distribution ଅଛି, ସେଇଟା ଡେଫିନେଟଲି ଜିଲ୍ଲାରେ ମଲେରିଆର କଣ୍ଟ୍ରୋଲକୁ ହେଲ୍ପ କରିବ ଆଣ୍ଡ ବିଭିନ୍ନ ଭେକ୍ଟର ବର୍ନ ଡିସିଜେସ୍କୁ ବି କମ୍ କରିବାକୁ ଜିଲ୍ଲାରେ ହେଲ୍ପ କରିବ। ମ୍ୟାଲେରିଆ ପ୍ରଭାବିତ ଥିଲା ଏହି ଜିଲ୍ଲା। ସଚେତନତା ଓ ମଶାରୀ ବ୍ୟବହାର ଲାଗି ନିଆଗଲା ଅନେକ ପଦକ୍ଷେପ। ମ୍ୟାଲେରିଆ ନିରାକରଣ ପାଇଁ ଗାଁରୁ ସହର ସବୁଠି ଦିଆଗଲା ସଚେତନତା ବାର୍ତ୍ତା। ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଗଲା। କି ଗ୍ରାମ କି ସହର, ସବୁଠି ଲୋକେ ହୋଇଛନ୍ତି ସାମିଲ। କେବଳ ମଶାରୀ ନେଇନାହାନ୍ତି, କରିଛନ୍ତି ଏହାର ବ୍ୟବହାର। ଏହା ସହ ସମସ୍ତ ଅଞ୍ଚଳକୁ ମ୍ୟାଲେରିଆ ମୁକ୍ତ କରିବାକୁ ଶପଥ ନେଇ ପ୍ରଶାସନର ଏହି ମହତ୍ ଉଦ୍ଦେଶ୍ୟରେ ସାମିଲ ହୋଇଛନ୍ତି ସମସ୍ତ ମାଲକାନଗିରି ଜିଲ୍ଲାବାସୀ। ସବୁଦିନ ଆମେ ମଶାରୀ ଟାଙ୍ଗି ଶୋଇବୁ ଆଉ ମ୍ୟାଲେରିଆରୁ ରକ୍ଷା ପାଇବୁ।